ଯୋଜନା ସାମାନେ ଆଜି କଥା ହେବା ଓଡ଼ିଶା ପୋଲିସ ଏସ୍ଆଇର 933 ପୋଷ୍ଟ ବିଷୟରେ, ଯାହାକି ଏକ୍ଜାମ୍ 8 ଆଉ 9ରେ କଣ୍ଡକ୍ଟ କରାଯିବ। ଆଉ ତାପରେ ରେଜଲ୍ଟ ବି ବହୁତ ଶୀଘ୍ର ଆସିବ। ନେକ୍ସଟ ଫିଜିକାଲ ତ ଅଲରେଡ଼ି ଆନାଉନ୍ସ କରାଯାଇଛି, ଲାଷ୍ଟ ୱିକ୍ ଅଫ୍ ମାର୍ଚ୍ଚର ଲାଷ୍ଟ ୱିକ୍ର ଆସିଯିବ। ଦେଖନ୍ତୁ, ଆପଣ ଏକ୍ଜାମ୍ ପାଇଁ ଓରିଡ୍ ହୁଅନ୍ତୁନି। ଆଉ ଗୋଟେ ଦିନ ପରେ ତ ଏକ୍ଜାମ୍ କଣ୍ଡକ୍ଟ ହେବ। ସେଥିପାଇଁ ଗୋଟେ କଥା କହିବି, ଡେଟ୍ ସମସ୍ତ ପାଇଁ ସମାନ ଆସିଛି। ଆଉ ଯିଏ ଯେମିତି ପ୍ରିପାରେସନ୍ କରୁଥିବ ସେମିତି ରେଜଲ୍ଟ ପାଇବ। କିନ୍ତୁ ମୁଁ କହୁଛି ଗୋଟେ କଥା କହିବି, ଯେତିକି ବି ଜାଣିଥିବେ ଆନ୍ସର୍ ସେତିକି ହିଁ କରିବେ। ଆଉ ତରତର ହେଇକି ଅଧିକ କରିଦେବେ ବା ଅଧିକା କରିଦେଲେ ମାର୍କଟା ଅଧିକା ଆସିଯିବ, ସେ କଥା ନାହିଁ। କାହିଁକିନା ମାଇନସ୍ ମାର୍କିଂ ଅଛି। ଆଉ ଗୋଟେ ଆପଣ ଠିକ୍ କରିବାକୁ ଗଲେ ଆଉ ତା ଦେହର ଯେତିକି ଜାଣିନଥିବେ 5ଟା ବି ଭୁଲ ହେଇଯାଉଥିବ, ଆପଣ -2.25 ପଳେଇ ଆସିବ। ସେଥିପାଇଁ ମୁଁ କହୁଛି, ଯଦି ଆପଣ ନ ଜାଣିଛନ୍ତି, ଯେତିକି ଜାଣିଛନ୍ତି କରନ୍ତୁ। ଆଉ ସେଫ୍ ସ୍କୋର୍ ତ କୁହାଯାଇଛି, କଟଅଫ୍ ଆଗରୁ ସିଲାବସ୍ଟା କହିଛି, ସେଫ୍ ସ୍କୋର୍କୁ ଯାଆନ୍ତୁ। ଆଉ କୋଶ୍ଚେନ୍ ପେପର୍କୁ ତନ୍ନ ତନ୍ନ କରି ଦେଖନ୍ତୁ, କାହିଁକିନା କୋଶ୍ଚେନ୍ ପେପର୍ ଉପରେ ଡିପେଣ୍ଡ କରେ ଆପଣଙ୍କର କଟଅଫ୍। କୋଶ୍ଚେନ୍ ପେପର୍ ଯଦି ଇଜି ଆସେ ତ 60% ଉପରେ ବି ଯିବ। କାହିଁକିନା ଏଥର ଜାଣି ରଖିବେ, ପାଖାପାଖି 10ରୁ 15 ମାର୍କ ବା 20 ମାର୍କ ଆପଣଙ୍କର କଟଅଫ୍ରୁ କମ୍ ଯିବ। ଆଉ କୋଶ୍ଚେନ୍ ପେପର୍ ଉପରେ ବି ଡିପେଣ୍ଡ କରେ, କାହିଁକିନା ଏତେ ଶୀଘ୍ର ଏକ୍ଜାମ୍ କରୁଛି। ଆଉ ମାନେ ବହୁତ ପିଲା ବି ସେଇ ଅନୁସାରେ ପ୍ରିପାରେସନ୍ କରିନଥିବେ। ଯିଏ ବି ପ୍ରିପାରେସନ୍ ଆଗରୁ କରିଥିବ କେବଳ ଏସ୍ଆଇ ପାଇଁ, ସେ ତ ଭଲ କରିବ। କିନ୍ତୁ ଏତେ ସାରା ପୋଷ୍ଟ ପାଇଁ ପିଲା ସେଇ ଅନୁସାରେ ପ୍ରିପାରେସନ୍ କରିନଥିବେ। ସେଥିପାଇଁ କହୁଛି, ମାଇନସ୍ ମାର୍କିଂକି ଜଗିକି ରଖିବେ, ଯେତିକି ଜାଣିଥିବେ କରିବେ। ଆଉ ହଡ଼ବଡ଼ ହେଇକି 10-20ଟା ଏକ୍ସଟ୍ରା ମାରିଦେବେ, ତା ଭିତରେ 5ଟା ଠିକ୍ ହେଲେ 15ଟା କି ଭୁଲ ହେଇଯିବ। ସେଥିପାଇଁ ଏତେ ମାଇନସ୍ କରିବେନି, ଯେତିକି ଜାଣିଥିବେ ସେତିକି କରିବେ। ତାପରେ କହୁଛି, ଯେଉଁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ 10ଟାରୁ ଷ୍ଟାର୍ଟ ହେବ, 11:30 ସରିବ। ଫାଷ୍ଟ ପେପର୍ କଥା କହୁଛି। ଦେଖନ୍ତୁ, ପିଲାମାନେ କେଉଁ ବିଷୟରେ ସବୁ ପ୍ରାୟତଃ ମିଷ୍ଟେକ୍ କରନ୍ତି। ଜାଣିଥିବେ ସେ କୋଶ୍ଚେନ୍, କିନ୍ତୁ ତରତର ହେଇକି ସେଇଟା ସେ ଭୁଲ କରନ୍ତି। ଫାଷ୍ଟ ହେଲା ପେପର୍ 1ର ଯେଉଁ 1.5 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳୁଛି, 1.5 ଘଣ୍ଟା ଭିତରେ ଆପଣ ବହୁତ ଟାଇମ୍ ସେଟା କହିବେନି। ନର୍ମାଲି ଆପଣଙ୍କ ତ କିଛି କାଲକୁଲେସନ୍ କରିବାର ନାହିଁ, ଆପଣ ଖାଲି କୋଶ୍ଚେନ୍ ଦେଖିବେ, ଆନ୍ସର୍ କରିବେ। ତା ଭିତରେ ବି ପିଲା କୋଶ୍ଚେନ୍ ପେପର୍ ଦେଖିକି ଅପସନ୍ଟା 4ଟାକୁ ଦେଖିବା ପାଇଁ ତାଙ୍କର ସମୟ ନଥାଏ, ସେଥିପାଇଁ ସେ ଭୁଲ କରିଥାନ୍ତି। କେଉଁଟା? ଫାଷ୍ଟ ହେଲା ଓଡ଼ିଆ ପ୍ୟାସେଜ୍ଟା ବି ବହୁତ ସାରା ଭୁଲ କରିଥାନ୍ତି। ପ୍ୟାସେଜ୍କୁ କ୍ଲିଅରଲି ପଢ଼ିବେ, ପଢ଼ି ସାରିଲା ପରେ ତାପରେ 4ଟା ଅପସନ୍କୁ ଦେଖିବେ, ଅପସନ୍କୁ ତାପରେ ଠିକ୍ ମାରିବେ। ଆଉ ଠିକ୍ OMR ମାରିବା ପୂର୍ବରୁ ଫାଷ୍ଟ କୋଶ୍ଚେନ୍ ପେପରରେ ଗୋଟେ ଡଟ୍ ଭଳିଆ ଦେଇଥିବେ, ସେ ଆପଣଙ୍କର କୋଶ୍ଚେନ୍ ପେପରରେ ଯେଉଁ ଆନ୍ସର୍ ଆପଣ ଜାଣିଥିବେ ସେ ତାର ଆପଣ ଡଟ୍ ଭଳିଆ ଦେଇଥିବେ। ତାପରେ ଆପଣଙ୍କର OMR ଡାର୍କ କରିବେ। ଫାଷ୍ଟ ଡାର୍କ କରିବେ, ପଛ ଯଦି ଭୁଲ ହେଇଥିବ ତାକୁ ଆଉ ଇରେଜର୍ କରିପାରିବେ ନାହିଁ। ଏଇଟା ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍। ତାପରେ ଆପଣ ରହିଲା ଯେଉଁ ଶୁଦ୍ଧ ଶବ୍ଦଟା କ'ଣ ନା, ଶୁଦ୍ଧ ଶବ୍ଦ ଆପଣଙ୍କର ଜାଣିଥିବେ। ଯେମିତି ଗଣେଶ ସ୍ପେଲିଂ ଏଇଭଳିଆ ପ୍ରାୟ ଏକ୍ଜାମ୍ରେ ପଡ଼େ। ଏଥର ଗଣେଶ ସ୍ପେଲିଂ ହେଲା, ସେଇଭଳିଆ ଜାଣିଥିବେ, କିନ୍ତୁ ତା ଦେହର ଆପଣ ବହୁତ ମାନେ କନଫ୍ୟୁଜ୍ ହେଇକି ସେ ଶୁଦ୍ଧ ୱାର୍ଡ଼ଟା ଆପଣ ଭୁଲ କରିଦିଅନ୍ତି। ତାପରେ ରହିଲା ଆପଣଙ୍କର ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କରରେ ବି ବହୁତ ସାରା ଭୁଲ ଆସେ, ସେଥିପାଇଁ ଜାଣିଥିବେ ସେଟା ବି ଭୁଲ କରନ୍ତି। ତାପରେ ଆଉ ରହିଲା ଯେମିତି ଟ୍ରାନ୍ସଲେସନ୍ ତରତର ହେବେନି, ଫାଷ୍ଟ ପଢ଼ିବେ, ତାପରେ ଆନ୍ସର୍ ଦେବେ। ଆଉ ଇଂଲିଶର କ'ଣ ମିଷ୍ଟେକ୍ କରନ୍ତି? ଇଂଲିଶର ସେଇ ପ୍ୟାସେଜ୍ ମିଷ୍ଟେକ୍ କରନ୍ତି। କାହିଁକିନା ପ୍ୟାସେଜ୍ଟାକୁ ପିଲାମାନେ ପ୍ରାୟତଃ ପଢ଼ନ୍ତିନି ଠିକ୍ସେ। ଆନ୍ସର୍ ସେ ପ୍ୟାସେଜ୍ର ଅଛି, କିନ୍ତୁ ଠିକ୍ସେ ପଢ଼ନ୍ତିନି। ଖାଲି ଅପସନ୍ 4ଟା ଦେଖିଦେଇକି ହଁ ଏଇଟା ହେଇଥିବ, କିନ୍ତୁ ସେଇଟା ଭୁଲ। ସେଥିପାଇଁ ପ୍ୟାସେଜ୍ଟାକୁ ଭଲସେ ପଢ଼ନ୍ତୁ, ଇଂଲିଶ ହେଉ କି ଓଡ଼ିଆ ହେଉ। କାହିଁକିନା ପ୍ୟାସେଜ୍ର ପାଖାପାଖି 15-20 ମାର୍କ ଆସୁଛି। ସେଇଟା ଆପଣଙ୍କର କହିଦେବାକୁ ଗଲେ ଗୋଟେ ବୋନସ୍ ମାର୍କ ଭଳିଆ ଆସୁଛି। ତାପରେ ଆପଣ ରହିଲା ଇଂଲିଶ ସ୍ପେଲିଂ ବି ରହୁଛି। ସ୍ପେଲିଂ ତ ପିଲାମାନେ ପ୍ରାୟତଃ ତ କହିବାକୁ ଗଲେ ବହୁତ ସାରା ଭୁଲ କରିଥାନ୍ତି। ସମାନ ଥିବ
କେଉଁଠି ଆଇ କେଉଁଠି ଏ କେଉଁଠି ଏମିତି ସେ ଏପା ସେବା କରିଦେଇଥିବ, ତ ସେଇଟା ପ୍ରାୟ ଭୁଲ କରୁନି। ସେଥିପାଇଁ କହୁଛି ଫାଷ୍ଟ ପେପରରେ ଯଦି ଭଲ ଜଣେ କରିଥିଲା 70% ପାଖାପାଖି ମାର୍କ ଆଇଲା, ସିଏ ନିହାତି ଫିଜିକାଲ ପାଇଁ କ୍ୱାଲିଫାଏ ହେବ। ତାପରେ ହେଲା ଆପଣ ସେଇଟା ତ ଫାଷ୍ଟ ପେପର ହେଲା 1.5 ଘଣ୍ଟା, ତାପରେ ତ ଆପଣଙ୍କୁ ଗ୍ୟାପ୍ ମିଳିବ। ଗ୍ୟାପ୍ ମିଳି ସାରିଲା ପରେ ପୁଣି ଏକ୍ଜାମ୍ ସେକେଣ୍ଡ ପେପର ପାଇଁ ଆପଣ ଦେବେ। ସେକେଣ୍ଡ ପେପରରେ କ'ଣ ସବୁ ମିଷ୍ଟେକ୍ ହୁଏ ନା, ପ୍ରାୟ ପିଲା ମ୍ୟାଥ୍ ଆଉ ରିଜନିଂକୁ ଗୋଟେ କ୍ୱେଶ୍ଚନ୍ ତାକୁ ସଲ୍ଭ କରିବା ପାଇଁ ବହୁତ ସାରା ଟାଇମ୍ ନେଇଯାଆନ୍ତି। ବହୁତ ସାରା ଟାଇମ୍ ନେଇଯାଆନ୍ତି ମାନେ ସେଇଟା ପାଖାପାଖି କାହାର 4 ମିନିଟ୍ 5 ମିନିଟ୍ 10 ମିନିଟ୍ ବି ଗୋଟେ ଗୋଟେ କ୍ୱେଶ୍ଚନ୍ ପଳେଇ ଯାଇଥାଏ। ତାପରେ ଟାଇମ୍ ହେଉନଥାଏ। ସେଥିପାଇଁ ମୁଁ କୁହେ ଯେ କି ଯେଉଁଟା ଫାଷ୍ଟ ଜାଣିଛ ସେଇଟା ଫାଷ୍ଟ କରିଦିଅ, ଆଉ ଯେଉଁଟା ନ ଜାଣିଛ ସେଇଟା ଖାଲି ନର୍ମାଲ ଗୋଟେ ଡଟ୍ ଭଳିଆ ରଖ, ସେଇଟା ଜାଣିବା ପାଇଁ। ତାପରେ ଆସିକି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇ ସାରିଲା ପରେ ଯେତିକି ଜାଣିଛ, ତାପରେ ନେକ୍ସଟ ଯେତେବେଳେ ଟାଇମ୍ ଆପଣ ତ ହେଇଯିବ, କାହିଁକିନା 3 ଘଣ୍ଟା ଟାଇମ୍ ଦେଉଛି। 3 ଘଣ୍ଟା ଭିତରେ 200ଟା କ୍ୱେଶ୍ଚନ୍ ଭିତରେ ଟାଇମ୍ ଫାଷ୍ଟ ଯେତିକି ଜାଣିଛ ଫାଷ୍ଟ ନର୍ମାଲ ଦେଖିବ, ତାପରେ ଅପସନ୍ ଦେଖିବ, ତାପରେ ଯାଇକି ଡାର୍କ କରିବ। ବହୁତ ଶୀଘ୍ର ମୁଁ ସେଇ କଥା କହୁଛି, ଡାର୍କକୁ ଟିକେ ଦେଖିବ ହେଲା। କରିସାରିଲା ପରେ ତାପରେ ସେକେଣ୍ଡ ଫେଜ୍ ଯେତେବେଳେ ଆସିବ, ସେକେଣ୍ଡ ଫେଜ୍ରେ ଯେଉଁଟା ହେଇନି, ପ୍ରାୟତଃ ପିଲାଙ୍କର ମ୍ୟାଥ୍ ଆଉ ରିଜନିଂ ଉପରେ ଟିକେ ଡାଉଟ୍ ରହିଥାଏ। କାହିଁକିନା ଆନ୍ସର୍ ଯଦି କାଲକୁଲେସନ୍ ତ ବହୁତ ସାରା ପିଲାଙ୍କର ଭୁଲ ରୁହେ। ମ୍ୟାଥ୍ର କାଲକୁଲେସନ୍ ସେଇ ମଲ୍ଟିପୁଲ୍ ଡିଭାଇଡ଼ ସେଇଟା ହିଁ କାଲକୁଲେସନ୍ର ଭୁଲ କରିଥାନ୍ତି, ଯାହାକି ପଛର ଟାଇମ୍ ବି ଆପଣ ହୋଇନଥାଏ। ମୁଁ ତ ବହୁତ ସାରା ଭୁଲ ଏମିତି କରିଛି କାଲକୁଲେସନ୍ର, ଯେଉଁଠି ଇଣ୍ଟୁ ଜାଗାର ଗୋଟେ ଗୋଟେ ଖାଲି ନମ୍ବର ପାଇଁ ଆନ୍ସର୍ଟା ବାହାର ନଥାଏ, ସେଇଟା 2 ମିନିଟ୍ 3 ମିନିଟ୍ 4 ମିନିଟ୍ 5 ମିନିଟ୍ ବି ଟାଇମ୍ ନେଇଥାଏ। ସେଥିପାଇଁ ସେଭଳିଆ ଭୁଲ କରନ୍ତୁନି। ମ୍ୟାଥ୍ ରିଜନିଂ ତ ସେମିତି ବି ହେଇଥାଏ। ରିଜନିଂ ଗୋଟେ ଏମିତି ସିରିଜ୍ ପକାଇ ଦେଇଥିବ, ସେଇଟା ମୁଣ୍ଡର ଆଉଟ୍ ଅଫ୍ ସିଲାବସ୍ କହିଦେବ ଗଲେ, କିନ୍ତୁ ସେଇଟା ନର୍ମାଲ୍ ଥିବ, ସେଇଟା ଆମ ମାଇଣ୍ଡକି ଆସିନଥିବ। ସେଥିପାଇଁ ମୁଁ କୁହେ ଯେତିକି ଜାଣିଛ ଯେତିକି ଆସିବ ସେତିକି ଫାଷ୍ଟ କରିଦିଅନ୍ତୁ। ସେକେଣ୍ଡ ଟାଇମ୍ ମାଇଣ୍ଡ ଟିକେ ଯେମିତି କୁହନ୍ତି ସାର୍ପ କରିବା ପାଇଁ କର, ରିଜନିଂ ହେଇଯିବ। ମ୍ୟାଥ୍ ବି ସେମିତି, ମ୍ୟାଥ୍ ଫର୍ମୁଲା, ମ୍ୟାଥ୍ରେ ତ କେବଳ ଫର୍ମୁଲା ପକାଇଲେ ଆନ୍ସର୍ ଆସିବ। ମୁଁ ତ 10ଟା ଯେଉଁ ମ୍ୟାଥ୍ ଦେଇଛି ସେଇ ଟାଇପ୍ର ଆହୁରି ବି କେତେ ସାରା ମ୍ୟାଥ୍ ଅଛି, ତ ଦେଇପାରିଲିନି ଟାଇମ୍ ଅଭାବରୁ। ସେମିତି କେବେ ବି ଫାଷ୍ଟ ଆପଣ ଡାର୍କ କରିବେ ନାହିଁ, ଯେତିକି ଆନ୍ସର୍ ଜାଣିଥିବେ ସେତିକି କରିବେ। ତାପରେ ମ୍ୟାଥ୍ ହେଉ ରିଜନିଂ ହେଉ, ଫାଷ୍ଟ ତ 70 କି 80ଟା ମ୍ୟାଥ୍ ରିଜନିଂ ଭିତରୁ ନିହାତି 40ଟା କରିପାରିବେ, ନର୍ମାଲ୍ ମ୍ୟାଥ୍ ରିଜନିଂ ଦେଇଥିବ। ତାପରେ ନେକ୍ସଟ ଯେଉଁ ଆସିବ ସେଇଟା ଧୀରେ ଧୀରେ କରି ମାଇଣ୍ଡଟାକୁ ଦେଖିବେ, ଟାଇମ୍ ବି ବହୁତ ଥିବ। ଆଉ ଯଦି ଫାଷ୍ଟ ଆପଣ ଟାଇମ୍ ଦେଇଥିବେ ମ୍ୟାଥ୍ ରିଜନିଂ, ସେଟା କରିପାରିବେ ନାହିଁ। ଲାଷ୍ଟକୁ ଆଉ ଥରେ କହୁଛି, ଯେତିକି ଆନ୍ସର୍ ଜାଣିଥିବେ ସେତିକି ଆନ୍ସର୍ ଦିଅନ୍ତୁ। କାହିଁକି ନା ଡାଉଟ୍ରେ ବି ପିଲା କିଛି ମାରିଦିଅନ୍ତି, 10-20ଟା କ୍ୱେଶ୍ଚନ୍ର ମାରିଦିଅନ୍ତି ଡାଉଟ୍ରେ, ତା ଭିତରେ ବି ଠିକ୍ ହେଇଯାଏ। କେଉଁ ପିଲାଙ୍କର ଯଦି ଭାଗ୍ୟ ଭଲ ଥିବ, ସେଇ 10ଟା କି 20ଟା ଥର 20ଟା କ୍ୱେଶ୍ଚନ୍ ଭିତରେ ପାଖାପାଖି 15ଟା ବି 12ଟା ଠିକ୍ ହେଇଯାଏ, ସେଇଟା ସେମାନେ ପ୍ରଫିଟ୍ରେ ରୁହେ। କିନ୍ତୁ ଯେଉଁ ପିଲା ଏମିତି ବି 20ଟା ମାରିଦେଇଥିବେ, ତା ଦେହରୁ ଯଦି 4ଟା ଠିକ୍ ହେଇଥିବ, 16ଟା ବି ଭୁଲ ହେଇଥିବ, କି 3ଟା ଠିକ୍ ହେଇଥିବ, 7ଟା ଭୁଲ ହେଇଥିବ, ତ ମାଇନସ୍ ରହିବ। ମାଇନସ୍ ରହିଲେ ସେ ପଏଣ୍ଟ ମାର୍କ, ଲାଷ୍ଟକୁ ପଏଣ୍ଟ ମାର୍କରେ ବି ପିଲା କଟିଛନ୍ତି। ଆମ ବେଚ୍ରେ ବି ପିଲା କଟିଥିଲେ, .25ରେ ବି କଟିଛନ୍ତି। ଆପଣ ଯିଏ ଜାଣିଥିବେ .25ରେ ବି କଟିଛନ୍ତି। ସେଥିପାଇଁ ମୁଁ କହୁଛି ମାଇନସ୍ର ଡାଉଟ୍ର ଏତେ ମାରିବେନି। ଆଉ ଦ୍ୱିତୀୟ କଥା, ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ସଠିକ୍ ଜାଣିଥିବେ, ସେଇଟା ଫାଷ୍ଟ 4ଟା ଅପସନ୍ ଦେଖିବେ, କେଉଁ ଅପସନ୍ଟା ଠିକ୍, ତାପରେ ଡଟ୍ ଟିକେ ରଖିବେ, ଡଟ୍ ଦେଇକି ତାପରେ ଡାର୍କ କରିବେ। ଡାର୍କ ଆପଣ ତରତର ହେଇ କରିଦେଉଛନ୍ତି ପିଲାମାନେ, ତାପରେ ଦେଖିଲା ବେଳକୁ ନା ଭୁଲ। ଏଟା ଅନଲାଇନ୍ ନିয়ে ଯାଇକି ଚେଞ୍ଜ କରିହେବ। ଲାଷ୍ଟ ଟାଇମ୍ ଯେତେବେଳେ ଦେଖିବେ କ୍ୱେଶ୍ଚନ୍ର ଆନ୍ସର୍ ଦେଖି, ତ ଏଇଟା ଭୁଲ ଗୋଟେ ଅଛି, ତାକୁ କଟେଇ ପାରିବେ ନାହିଁ। ସେଥିପାଇଁ କୁହେ ଅଫଲାଇନ୍ର ବହୁତ ରିସ୍କ ଅଛି। ରିସ୍କ ମାନେ କ'ଣ, ସେଇ ଡାର୍କ ପାଇଁ ରିସ୍କ। ଯେତେବେଳେ ଆପଣ କରିବେ ଡାର୍କ କରିବେ, ସେଇଟାର ଦେଖିକି କରିଥିବେ, କାହିଁକିନା ସେଇଟା ପ୍ରାୟ ପିଲା ଭୁଲ କରୁଛନ୍ତି। ଆଉ ତାପରେ ଦେଖିବା ଆଡ଼ମିଟ୍ କାର୍ଡ଼ କଥା କହୁଛି। ଆଡ଼ମିଟ୍ କାର୍ଡ଼ ତ ସମସ୍ତ ପାଖରେ ଥିବ, ଯାହା ଯାହା ଯେଉଁ ଡକୁମେଣ୍ଟ ନେବାର ଥିବ, ସେଇଟା ତ ମୁଁ କହୁନି, ଏଇଟା ସମସ୍ତେ ନିଜ ଦେଖିକି ଯିବେ। ତାପରେ ନେକ୍ସଟ ପୁଣି ଏକ୍ଜାମ୍ ସରିଲା ପରେ
ରେଜଲ୍ଟ ତ ବହୁତ ଶୀଘ୍ର ବାହାରିଯିବ, ଏଟା ନୋ ଡାଉଟ୍। ଫିଜିକାଲ୍ ଡେଟ୍ ଆନାଉନ୍ସ ହେଇସାରିଛି। ତାପରେ ଆପଣ ପୁଣି ଯାହାର ବି ମାନେ ଏକ୍ଜାମ୍ ଭଲ ହେଇଥିବ ସେମାନେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବେ। ଫିଜିକାଲ୍ ପାଇଁ ଗୋଟେ ଭିଡ଼ିଓ ଆଣିବେ। ରହିଲି, ଧନ୍ୟବାଦ।